ବାପା ବାପା ବା ହଁ କ'ଣ କହୁଥିଲୁ? ବାପା ମୁଁ ଦୋଳି ଖେଳିବି। ଦୋଳି ଖେଳିବୁ? ଦୋଳି ଖେଳିବୁ ଅନେଇଲୁ ଦେବି ମୁହଁକୁ ବୋପା ବାହାଘର 14 ବର୍ଷ ମନେ ପଡ଼ିଯିବ। ଦୋଳି ଖେଳିବା ଚୁପଚାପ। ନାଇଁ ମୁଁ ଖେଳିବି। କାଇଁ ସିଏ ଝିଅ ପିଲାଟେ ଖେଳିବେ, ମୁଁ ପୁଅ ପିଲାଟେ ଖେଳିବିନି। ମୋ ସାହସ ବି ତାଙ୍କ ସାହସ ଅଧିକ। ଚୁପଚାପ ଘରକୁ ଯା। ଦୋଳି ଖେଳିବା କହିଲା ଆଜି। ମୋତେ ବସଉନାହାନ୍ତି ଦୋଳିରେ, ପେଲିକି ଛାଡ଼ି ଦେଇଛନ୍ତି। ତମେ ଟିକେ କହୁନ ମୋତେ ସେ ବସେଇବେ ଦୋଳିରେ। ଦୋଳି ଖେଳିବୁ ଆସିକି ମନକୁ ବସିଯା ବୁଲୁଥିବୁ। ବହ କଲିଆ କଥାବାର୍ତ୍ତା କରୁଛି ବଦମାସ। ମୁଁ ଖେଳିବି, ବୋଉକୁ ଯାଉଛି କହିବି ମୁଁ ଖେଳିବି। ଚଲେଇଛନ୍ତି ଗୋଟେ ଧନ୍ଦା ଏଠି। ହେଁ ସାଡ଼େ ସିଏ ଗୋଟେ ସଂସ୍ଥା ଚଳୁନାହାନ୍ତି, ଗୋଟେ ଇଏ ଚଲେଇ ଦେଉନାହାନ୍ତି। କ'ଣ ଭାବୁଛ ସବୁ? ଏ ଦିଦି ତୁ ମୋତେ ଖେଳିବୁନି ତ, ମୁଁ ଦୋଳି କାଟିଦେବି। ହଁ କଟୁରୀ ରଖିଛି, ଘୋଡ଼ି କାଟିଦେବି। ନାମ ନବୁ ତୁ ପଡ଼ିଯିବୁ। ମୁଁ ଖେଳିବି ଦୋଳି।